ଆପଣ କୃଷ୍ଣ ସାଜି ଫୁଲ ମାରିଲା କୃଷ୍ଣ ନା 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 ମୁଁ କୃଷ୍ଣ ନୁହଁ ମୁଁ ଭୈରବ ବଂଶୀୱାଲା ମୋ ବାପା ଗୁଜୁରାଟୀ ମା ଓଡ଼ିଆ ଫୁଲ ହାଇବ୍ରିଡ ପ୍ରଡକ୍ଟ ଭାରି ବଢିଆ ବେତାଳ ବେତାଳ ହେଲେ ମୁଁ ଠିକ ଜାଗାରେ ଠିକ ସମୟରେ ଫୁଲ ତାଳ ପକେଇଦେବି ନା ବୁଝିଗଲି, ବୁଝିଗଲି। ଆପଣ ହେଲେ କମ୍ କ୍ୟାସେଟ୍ କମ୍ପାନୀର ମାଲିକ ନିଜର ବି ପ୍ରଡକ୍ସନ ହାଉସ୍ ଅଛି ଆପଣଙ୍କ ସିନେମାରେ ହିରୋଇନ୍ ହେବା ପାଇଁ ଆପଣଙ୍କ କ୍ୟାସେଟ୍ରେ ଗୀତ ଗାଇବା ପାଇଁ ରାଧାମାନଙ୍କର କେମିତି ଲାଇନ୍ ଲାଗେ ସେଇଟା କ'ଣ ମୁଁ ଦେଖିଛି ଆଉ ସେଇ ରାଧାମାନଙ୍କ ମେଳି ଭିତରେ ଆପଣ ଯେତେବେଳେ ବଇଁଶୀ ଧରି ବସିଯାଆନ୍ତି ଫୁଲ କୃଷ୍ଣ ଆପଣଙ୍କ ଯୁଗଳ ମୂର୍ତ୍ତି ଦେଖି ଦେଖି ଯେ ପାପ ଆଖି ଦିଟା ପୁରା ଫାଡ଼ି ହେଇଗଲା ଓହୋ ବେତାଳ ତମେ ଏଠୁ ଯିବ ନା ଏମିତି ଗପୁଛ ହଁ ଆପଣ ତ ମୁଁ ଏଠି ରହି କ'ଣ କରିବି ହେଲେ ସାରେ ଯାହା କରିବେ ଜଲ୍ଦି ଜଲ୍ଦି ସେପଟେ ଚନ୍ଦ୍ରସେନା ଶୁଣ ତମେ ଯାଅ ସେପଟ କଥା ବୁଝ ମୁଁ ଏପଟ କଥା ବୁଝ ଫୁଲ ତାଳରେ ମାରିଯା ମୁଁ ଭୈରବ ବଂଶୀୱାଲା ମୋର ଗୋଟାଏ ତାଳକୁ ଗୋଟାଏ ସ୍ୱର ଶବ୍ଦ ସ୍ୱରରେ ମୋ ବଂଶୀ ବାଜିବ ସାଧା ଏଇ ତ ଆଉ ତମେ ଖାଲି କନ କନ ଏକା କଥା ତମେ ଯାଇଥାନ୍ତ ମୋ ଚାମରକୁ ମୁଁ ଆସିଗଲି ତମ ପାଖକୁ କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନାହିଁ ତମ ଭଳି ଗୋଟେ ସୁପର ବ୍ୟୁଟି କୁଇନ୍ ସପନି ଭଳି ଗୋଟେ ଡ୍ରାଇଭରକୁ ବାହା ଲାଗନ୍ତି ସେ ପୁଣି ଭଲ ପାଏ ପ୍ରେମ ଅନ୍ଧ ହେଲେ ବିବାହ ମଣିଷର ଆଖି ଖୋଲିଛି ସେ ସପରି ଡ୍ରାଇଭରକୁ ବାହାଇ ମୁଁ ଯେ କି ଭୁଲ କରିଛି ସେଇଟା ମୁଁ ଏବେ ହାଡ଼େ ହାଡ଼େ ଅନୁଭବ କରୁଛି ମୀରା ମୋ ପୂର୍ବତନ ଡ୍ରାଇଭର ସପନି ସିନା ତମ ରୂପର ମହତ୍ତ୍ୱ ବୁଝିଲାନି କିନ୍ତୁ ମୁଁ କ'ଣ ବୁଝିନି ଆରେ ତମ ରୂପ ଆଗରେ ପୁରା ଆମ ହିରୋଇନ୍ ମାନଙ୍କ ରୂପ ଫିକା ପଡ଼ିଯିବ ଚାଲ ତ ସାର୍ ଭିତରକୁ ଚାଲ ଏଇ ତ ତମେ ଖାଲି କର୍ଣ୍ଣ ରୁହ ଏତେ ତରତର କ'ଣ ପାଇଁ ଆରେ ତମ ଦେହରୁ ତାଳର ତଳିପା ଯାଏ ରୂପର ବନ୍ୟା ତମ ଦେହଟା ତ ଦେହରୁ ସତେ ଯେମିତି ଏଲର ଅଦନ୍ତ ଗୁମ୍ଫାର ପଥର ଦେହରେ ଖଜେଇ ହେଇଯିବା ଗୋଟେ ନର୍ତ୍ତକୀ ତମ ଦେହର ପ୍ରତିଟି ଅଙ୍ଗରେ ଘୁରାଘିରି କରି ଆର ଘରେ ସାରେଗାମା ବାଦାନିସା ଆଉ ଅବର ଘରେ ସାନି ଧପ ମଗରେ